से माँ को देखी ना माँ स्नेह ममता पाई ना तमें जदि 2 मिनिट माँ है जा तो मुझे सबुदिन माँ है राजवास को मो मन ही जाता प्रथमे मु मो माँ को मुंडिया मारि तापर तते से ठाकुराणी सीना मत मो माँ पाखे पहुँचे देलानी हेले मानी मैडम आनी मत मो माँ पाखे पहुँचे से ठाकुराणी पछको जाओ प्रथमे मु मो माँ को मुंडिया मारि जो ठाकुराणी माँ भीतर माँ को बाछे से भाई पुओ को पाखुर छाड़े को इच्छा हुए ना ताकू कानी रे बांधिबा को इच्छा हुए मोर तो जी इच्छा होची मु तते सारा जीवन कानी रे बांधिबा पई मातृत्वता एमती उछुली पड़ा जे शेष में मामधाता परिवार संविधान को भूली गल अरे कह कौन भाई वो मिला कि अतरे कौन तमे एटा को जन्म दे जाओ जन्म न दे दिला कि यार जन्म तो पोथरु ढेर बेसी अक्का तारे पाई मो मानी अति भलोई घर को फेरी मिला कि एथि भाई मु ताको इनाम दे थांती आछड़ा से भवार थिला से भई गला तात आकु क्रेडिट दबा किछि दरकार नाही सब क्रेडिट से ऊपर वाला रो क्रेडिट दबा नहीं मिट्टू एबे जीवित ना मृत ए कथा का कोन भगवान आपु देई नाथि एसी माने ने मिट्टू है वर्तमान मेडिकल रे 2 दिन पर डिस्चार्ज होए मो कंपनी रे जॉइन करिवे तापर से हेबे ए मानधाता परिवार रो जॉई सत कहछि डैड हां सत कहछि इडियट किन्नटा ताको मृत भाबे नई रे फसाई देथिला हेले रेस्क्यू होई मेडिकल रे पहुंचला परे मते खबर आसिला वर्तमान से सुस्त इच्छा होची से किनटा को मु शूट कर दियंती हेले कि बाध्य बाधा अच्छा माने तू तो मम्मी को नहीं भीतर को जा डैडी मो भीतर को छिबे जे हेले ये चांद भाई हम सहित वास भीतर को छिबे इम्पॉसिबल ये ढोला बजेला मैं चुक्ति करिछि से बड़े राजा वास भीतर को दिबो इट इम्पॉसिबल तो जानो मानी तो माँ गर्भ तो हीरा खड़ी जोट गोटे तो बड़ी हीरा बाहरी मो माँ गर्भ गोटे कहला खड़ी जोटि मो भले गोटे अंगार बाहरी कहीं अजातिटा को एत भल पाच जेते चाहे तू परा रजा घर मत जमी लागुची हम भीतर किछि अछि
ଏଇଟାକୁ ଜନ୍ମ ଦେବା ପୂର୍ବରୁ ମୀନାକ୍ଷୀ ଯେମିତି ଏଇଟାକୁ ଜନ୍ମ ଦେଇଥିଲା। ମୋ ଗର୍ଭ ତ ଗୋଟେ ହୀରା ଖଣି। ଯେ ହୀରା ଖଣି ଭିତରୁ କୋଇଲା ବାହାରିବ କେମିତି? ତଥାପି ତମେ ତାର ନିକଟତର ହବା, ଟିକେ ଟିକେ କଥାରେ ଭାବ ପ୍ରବଣତା ହୋଇ ଉଠିବା ମତେ କାହିଁକି ସନ୍ଦେହ ଭିତରକୁ ଟାଣି ନେଉଛି। ସତ କୁହ ମୀନାକ୍ଷୀ, ତମେ କଣ ଏଟାକୁ ଜନ୍ମ ଦେଇଛ? ଆରେ ସତ କୁହ। ଏଇଟା ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଆଉ ତମେ ତମେ ମୋର ଯେକୌଣସି ପରୀକ୍ଷା ନେଲେ ବି ମୁଁ ପରୀକ୍ଷା ଦେବାକୁ ରାଜି ଅଛି। ଠିକ ଅଛି, ତାହେଲେ ତମ ପାଦରୁ ଜୋତା କାଢି ଏ ଇଡିୟଟଟାକୁ ପିଟାଅ। ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟାଅ। ଏ ଇଆ ହୋଇ ରହିଲ କାହିଁକି? ପିଟାଅ, ମନ ଶାନ୍ତି ହେବା ପର୍ଯ୍ୟନ୍ତ ପିଟାଅ। ତା ନହେଲେ ମୁଁ ଭାବିବି ତମର ୟା ସହିତ ଇଲିଗାଲ ସମ୍ପର୍କ ଅଛି। ନା, এইটা সহিত মোর ইলিগাল সম্পর্ক নাই। কেবে বি নাই, কেবে বি নহ। ଟିକେ ଶୁଣି ଯାଅ ରାଣୀ ମା, ଏ ରଜା ପରିବାର ମତେ ଘର ଦେଇଛି, ଟଙ୍କା ଦେଇଛି, ଜାଗା ବି ଦେଇଛି, ଆଉ ମାସକୁ ମାସ ଦରମା ବି ଦଉଛି। ହେଲେ ସେଥିରେ ମୋର ଜମା ଲୋଭ ନାହିଁ ରାଣୀ ମା। ଏଇ ଟିକକ ଆଗରୁ ତମେ ମତେ ଯୋଉ ଜୋତାରେ ପିଟି ପକେଇଲ, ତମର ସେ ଜୋତା ଦେଇ କଟକ ଦିଅନ୍ତୁ ରାଣୀ ମା। ସତ କହୁଛି ରାଣୀ ମା, ସେ ଜୋତା ଦେଇ କଟକ ଦେଇ ଯତ୍ନରେ ରଖି ମୁଁ ପୂଜା କରିବି। ଆଉ ପୂଜା କଲାବେଳେ ଏତିକି ଭାବିବି, ପ୍ରଥମ ଦେଖାରେ ମୋ ମା କିଛି ଦେଲା କି ନ ଦେଲା ନାହିଁ, ହେଲେ କାଳି ବାଣ ତ ଦେଇଗଲା ନା। ପଦା କରନ୍ତୁନି ରାଣୀ ମା, ଏ ରଜା ଘରର ଡୁଲିଆକୁ ଏତିକି ଦୟା କରନ୍ତୁ। ମତେ ତମର ସେ ପାଦର ଜୋତା ଦେଇ ପଟକ ଦିଅନ୍ତୁ ରାଣୀ ମା। ମା କିଏ ରାଣୀ ମା କିଏ, ମତେ ଟିକେ ଦୟା କର ରାଣୀ ମା। ତମର ସେ ପାଦର ଜୋତା ଦେଇ ପଟ ତମେ ଶୁଣ, ଆଉ କୌଣସି ଦିନ ମାନିନି ଆଉ ମୀନାକ୍ଷୀ ସାମ୍ନାକୁ ଆସିବୁନି। ଯଦି ଆସ ତାହେଲେ ତୋର ସେ ଖଟା ମୁଣ୍ଡଟା ତ ବାପା ଦାସିଆ ବାଉରୀ ପାଖକୁ ପଠେଇଦେବି। ଏଇ ଠିଆ ରହିଲ କାହିଁକି? ଭଲ ବଜେଇ ବୁଝା, ଆରେ ଚାଲେ। ଏମିତି ଢୋଲ ବଜେଇବ ଏ ରାଜ୍ୟରେ ସେ ସମସ୍ତେ କହିବେ ରାଜା ଘରେ ଢୋଲ ବଜଉଛି। ଆବେ ବଜା।
କିଏ ସେ କିଏ ଆପଣ ମୋ ଢୋଲ ଶବ୍ଦ ଶୁଣି ଏମିତି ରାଜଉଆସ ଭିତରୁ ଚାଲି ଆସିଲେ ଆମ ବସ୍ତିରେ କଳି ବୋଲି ଗୋଟିଏ ଝିଅ ଥିଲା ମୋ ଢୋଲ ଶବ୍ଦ ଶୁଣିଲେ ସିଏ ବି ଏମିତି ଦୌଡ଼ି ଆସିଥିଲା ହେଲେ ଏବେ ଆଉ ତାର ଆସିବାର ନାହିଁ କାହିଁକି ନା ଏଇ କିଛି ଦିନ ତଳେ ସେ ମରିଗଲା ମରିବା କଥା ଶୁଣି ଆପଣ ଏମିତି ଚମକି ପଡ଼ିବେ ଯେ ଆରେ ସେ ତ ଗୋଟିଏ ବସ୍ତିର ଝିଅ ଯାହାକୁ କିଏ ରଜା ଘରର ପୋଷା ବାଘ ଧରି ଖାଇଗଲା ସେ ବସ୍ତିର ଝିଅ ପାଇଁ ଆପଣଙ୍କର ସେ ଦରଦ କାହିଁକି କିଏ ସେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ କିଏ ସେ ଆପଣ ଏ ରଜା ଘର ଢୋଲିଆକୁ ଆପଣଙ୍କ ପରିଚୟ ଦିଅନ୍ତୁ ଠିକ ଅଛି ଆରେ ଆରେ ଶୁଣି ଯାଅ ଆରେ ଆପଣଙ୍କ ପରିଚୟ ଦେଇଯାଅ ମତେ ଶୁଣି ଯାଅ Aló, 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 hilo, hilo. ବାହାଘରର ମାତ୍ର 4 ଦିନ ହେଇଛି ତୋ ପ୍ରେମିକର ଅନୁପସ୍ଥିତି ତତେ 4 ଯୁଗ ପରି ଲାଗିଲା ଏ ଛୋଟ ଲୋକ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସ ଭିତରୁ ଚାଲି ଆସିଲୁ ଏତେ ସାହସ ତୋର ଏତେ ସାହସ ତୋର ମୁଁ ଛାଡ଼ିଦେବି ତୁ ତାକୁ କୁଣ୍ଡେଇବୁ ଆଇଛୁ ଭଦ୍ର କିଆ ନାଇଁ ବାବୁ ମୁଁ ଆଉ ଜମାକୁ ଦେବିନି ବାବୁ କାଇଁ ଆଉ କୁଣ୍ଡା କାଇଁ ମୁଁ ଠିଆଇଛି କୁଣ୍ଡା ଆଉ କୁ ଦେବିନି ବାବୁ କାହିଁକି ତାକୁ ଦେଖା କଲୁ ବେ କାହିଁକି ତାକୁ ଦେଖା ଦେଲୁ କାହିଁକି ନା ମୁଁ ଜାଣିବାରେ କଳିଟା ମରି ଯାଇଥିଲା ବାବୁ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା କେବଳ କ୍ରିୟା ଆଉ ବିରୋଧୀ ଦଳ ଭୟ ବାବାଙ୍କ ରାଜନୈତିକ ଭବିଷ୍ୟତ ଏଇଟାକୁ ବଞ୍ଚିବାକୁ ବାଧ୍ୟ କଲା I mean reservation ସେଇଟା ବି ତତେ ବଞ୍ଚିବାରେ ସାହାଯ୍ୟ କରିଛି ଆସନ୍ତା ଇଲେକ୍ସନରେ ନଳପୁର ସିଟ୍ ପଛୁଆ ବର୍ଗ ଲୋକଙ୍କ ପାଇଁ ସଂରକ୍ଷଣ ଅଛି ସେଇଥିପାଇଁ ବାପା ବୁଝେଇଦେଲେ ଛୋଟ ଜାତିର ଝିଅଟା ଉଆସ ଭିତରେ ଥିଲେ କାମରେ ଆସିବ ସେଇଥିପାଇଁ ତୁ ରାଜା ଘର ବୋଉ ହେଇଗଲୁ ମୁଁ ତୁମକୁ ହାତ ଯୋଡୁଛି ତମେ ଟିକେ ଚୁପ ହେଇଯାଅ ଆଉ ନା ମୁଁ ଚୁପ ହେଇଯିବି ତମେ ଦିନ ଖଣ୍ଡା ଖଣ୍ଡି ହବ ତା ଚଲେଇଛ ଗୋଟେ ଧନ୍ଦା ଆଉ ଆବେ କାହିଁକି ଭୁଲ କଲୁ ବେ କାହିଁକି ଭୁଲ କଲୁ ଆଜି ମୋ ରିସେପସନ୍ ଚାରିଆଡ଼େ ଲୋକଙ୍କ ଭିଡ଼ ଏତେ ବଡ଼ ମଲ୍ ଭିତରେ ଏ ଛୋଟ ଲୋକ ସହିତ ରୋମାନ୍ସ କରିବାକୁ ଚାଲି ଆସିଲୁ ରାଜା ଘର ମାନ ସମ୍ମାନ କଥା ଟିକେ ବି ଚିନ୍ତା କରୁନି ତୁ କାହିଁକି ଆସିଲୁ ବେ
왜 가운데 앞에로? 여자 걸어 박터 서두군의 아토 যাহা কহিবি মানিবু উঠ কহিলে উঠিবু বস কহিলে বসিবু এ বজাবে এমতি বাজা বজেইবু যেমতি ইয়া চিৎকার ওয়াস বাহার কোনো যায় আবে বজা আবে কহিলি পরা বজা আবে বজা আবে বজা রাজাবু হাতের হাত উঠে গেল এতে সাহস করো ও সেই ভদ্র কিয়া টোকা এ পাখে বাবা মরি সে পাখে বৈতরণী তীর্থম রক্ত তীর্থ গীতম বন্দে উৎকল জননী আবে তোর মনে রাখা উচিত তুই রাজা ঘরে চাকরি করিছ আবে দরকার নাই তো সত্যি চাকরি যেତେବେଳେ ମୋ ପରିବାର ପାଇଁ ମୁଁ ସାଲିସ କରୁଥିଲି ଏ ଚାରିପାଖ ଲୋକମାନେ ମୋତେ ଅର୍ଜୁନ ବଦଳରେ ବୃହନ୍ନଳା ସଜେଇଥିଲେ ହେଲେ ଆଜି ମୁଁ ପ୍ରମାଣ କରିଦେବି ମୁଁ ହଉଛି ସେଇ ଅର୍ଜୁନ ମୁଁ ହଉଛି ସେଇ ଭଦ୍ରକିଆ ତୁ ଚାକିରି ଛାଡ଼ିଦେବୁ ସେ ଚାକିରି ଦରକାର ନାହିଁ ତୋ ଭଳି ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଲରେ ବିଷ ଖାଇ ଶୋଇ ପଡ଼ିବା ଢୋଲିଆ କେତେବେଳେ ଡଙ୍ଗା ଉପରେ ଗାଡ଼ି ତ ଆଉ କେତେବେଳେ ଗାଡ଼ି ଉପରେ ଡଙ୍ଗା ଭାଇ ବୁଆ ମାଇଛିଆ ତ ଭାଇ ଲୋକ ମାରୁଥିବେ ନାଚ ଲାଗୁନି ତତେ ରଜା ପୁଅ ବୋଲି ତୁ ଏକା ଝିଅ ଭାତ ଖାଇଛୁ ଆଉ ସମସ୍ତେ ପେଜ ଭାତ ଖାଇଛନ୍ତି ଏଇ ଅନାନି ଆଉ ଥରେ ଯଦି ମୋ କଇ ଉପରେ ହାତ ଲଗେଇବୁ ତତେ ନଈକି ଟେକିକି ଫିଙ୍ଗି ଦେବି ହ୍ୟାଲୋ ଚାଲ ଆମେ ଆମ ବସ୍ତିକୁ ଫେରିଯିବା ସୁଖରେ ସଂସାର ମୋ ହାତ ଛାଡୁଛି ଆରେ ଛାଡ ମୋ ହାତ ତୋର ମନେ ରଖିବା ଉଚିତ ମୁଁ ଜଣଙ୍କ ସହିତ ଘର କରି ସାରିଛି ବେଶୀ ଦିନ ନୁହେଁ କମ ଦିନ ଭିତରେ ଭାଙ୍ଗିଯିବ ଆରେ ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ ସେଥିରେ ତୋର କ'ଣ ଚାଏସ ଅଛି ସେଥିରେ ତୋରି ଆଖି ସାମ୍ନାରେ ମୋ ଇଜ୍ଜତ ଚାଲିଗଲା ଚାକିରି ଲୋଭରେ ତୁ ମୁହଁ ବି ଖୋଲିଲୁନି ଆଜି ମୋ ଘର ଭାଙ୍ଗିଦେବା ପାଇଁ ଆସିଛୁ ଲାଜ ଲାଗୁନି ତତେ ହ୍ୟାଲୋ ସେଦିନ ମୋର ଭୁଲ ହେଇଯାଇଥିଲା ଲୋକ କାହିଁକି ଭୁଲ କଲେ? ହେଇଯାଇଥିଲା କାହିଁକି ଭୁଲ କଲୁ ତୁ କାହିଁକି ଭୁଲ କଲୁ ବେ ଆରେ ଯୋଉ ଝିଅ ବସ୍ତି ରାସ୍ତା ଦେଇ ରାଜଉଆସକୁ ଆସେ ତୁ କେବେ ତା ଫେରିବା ଦେଖିଛୁ ସେ ଯଦି ଫେରିନି ତାହେଲେ ମୁଁ କେମିତି ଫେରିବି ମୁଁ ତ ଏ ରାଜଉଆସ ଭିତରେ ରହୁଛି ରାଜା ଘରର ବୋହୂ ଦେଖ ମୁଁ କେମିତି ସୁନା ଗହଣାରେ ଛାଉଣି ହେଇ ପକେଇକି ଦେଖ ଆରେ ଆଖି ପୁରେଇକି ଦେଖ ଟଙ୍କା କେଇଟାର ମୁଣ୍ଡ
ମୋର ଭୁଲ ହେଇଗଲା ବାବୁ ଆମ ଗାଁ ନଈ ଆମ ଗାଁ କଇ এই কথা একা বলি ମୁଁ କେବେ ବୁଝି ପାରିନଥିଲି ଏ କହି ଯେତେବେଳେ ଫେରିଗଲି ହେଲେ ଏ କହିବା କେମିତି ଫେରିବ ମୋର ଭୁଲ ହେଇଗଲା ବାବୁ ମୋତେ ଆପଣ କ୍ଷମା କରିଦିଅନ୍ତୁ ବାବୁ ଆମେ ଯାବେ ଶଳା ଯୋଉଠି ମାଡ଼ ସେଠି ହାତ ମାରି ଦଉଛି ଆସୁଛି ରଜା ଘରର ବୋହୂ ସେ ଢୋଲିଆଟାକୁ ଭୁଲି ଯିବେ ଯଦି ଅକାଳେ ସକାଳେ କେବେ ଢୋଲିଆଟା କଥା ମନେ ପଡ଼େ ତାହେଲେ ଭାବି ନେବେ ବହୁଳା ପାହାଡ଼ ଉପରେ ଭସା ବାଦଲ ଭାସିଗଲା ପରେ ମୁଁ ବି ତମ ଜୀବନରୁ ଅନେକ ଦୂରକୁ ଚାଲିଯିବି ବହୁତ ଦୂରକୁ ଚାଲିଯିବି ଏ ଚାନ୍ଦ मुझे